ଇଣ୍ଡିଆର ଏବଂ ଓଡ଼ିଶା ସଭାପତି ଆଜି ପୌରୋହିତ୍ୟ କରୁଛି। ଆଜି ବିଶ୍ୱ ତମ୍ବାଖୁ ସଚେତନତା ଦିବସ ମେ 31 ତାରିଖରେ ଆଜି ପାଳନ ହେଉଛି। এই ଜାଗାରେ ପୌରୋହିତ୍ୟ କରୁଛୁ। ଆଜି ଯେ ଅଭିନନ୍ଦନୀୟ ପଦକ୍ଷେପ ସୁନ୍ଦରକାନ୍ତି ସେନା ଆଉ ଆରବାଣୀ ନ୍ୟୁଜ୍ ଏଜେନ୍ସି ଏବଂ ସୁଜନୀ ତରଫରୁ ନିଆଯାଇଛି ଅଭିନନ୍ଦନୀୟ ପଦକ୍ଷେପ ସମସ୍ତଙ୍କୁ ଆଗେଇଛନ୍ତି। ଆମେ ଗୋଟେ ସଚେତନତା ସୃଷ୍ଟି କରିବା ଯେଉଁଥିରେ ଆମର ଶିଶୁମାନେ ଅନ୍ୟପକ୍ଷରେ ତମ୍ବାଖୁର ଶିକାର ନ ହେବେ। ବର୍ତ୍ତମାନ ବିଶ୍ୱର ଷ୍ଟାଟିଷ୍ଟିକ୍ ଦେଖାଯାଇଛି ସେଠାରେ ବର୍ତ୍ତମାନ 380 ମିଲିୟନ ପିଲା 13 ବର୍ଷରୁ 15 ବର୍ଷ ସେମାନେ ତମ୍ବାଖୁର ଶିକାର ହେଇଛନ୍ତି। ତେଣୁ ଏ ତମ୍ବାଖୁର ଭୟଙ୍କର ତମ୍ବାଖୁ ପ୍ରବଣତା ଦେଖାଦେଇଛି ଶିଶୁମାନଙ୍କ ଭିତରେ। ଏହା ଦେଶ ପାଇଁ ପୃଥିବୀ ପାଇଁ ବିପଜ୍ଜନକ ଏବଂ ଯାହା ଆମର ଜାତିସଂଘ ମଧ୍ୟ ଏ ବିଷୟରେ ସତର୍କ କରିସାରିଲେଣି। ସମସ୍ତ ଦେଶମାନଙ୍କୁ ସତର୍କ କରିସାରିଲା ପରେ ମଧ୍ୟ ଏ ତମ୍ବାଖୁ ବ୍ୟବହାର ଚାଲିଛି। ତାକୁ କରାଯିବ, ଲୋକମାନଙ୍କୁ ସଚେତନତା ସୃଷ୍ଟି କରାଯିବ। ପ୍ୟାରେଣ୍ଟସ୍, ଅଭିଭାବକ, ଶିଶୁ, ଶିକ୍ଷକ, ଗାର୍ଡ଼ିଆନ୍ ସମସ୍ତେ ସେଥିରେ ଶିଶୁମାନଙ୍କୁ ପ୍ରଶିକ୍ଷିତ କରିବେ ଏବଂ ଏ ତମ୍ବାଖୁ ବର୍ଜନ କରିବା ସଂକଳ୍ପ ନେବା ପାଇଁ ଯୁବପିଢ଼ି ଆମେ ଦେଖୁଛୁ ଯେ ପ୍ରାୟ ତମ୍ବାଖୁ ସେବନ ବାରଣ କରିବା ସତ୍ତ୍ୱେ ମଧ୍ୟ ଅଭ୍ୟାସ କରୁଅଛି। ତା ପାଇଁ କ'ଣ ତା ପାଇଁ ଆମେ ଗୋଟେ ଷ୍ଟାଚ୍ୟୁଟାରୀ ବଡ଼ି ତିଆରି କରି ଗୋଟେ ଇଞ୍ଜେକ୍ସନ୍ ଦେବା ପାଇଁ ଇଞ୍ଜେକ୍ସନ୍ ଲରେ ଆଇନରେ ଗୋଟେ ସଂଶୋଧନ କରି ଆଣିବାକୁ ଆଇନ ଏନ୍ଫୋର୍ସମେଣ୍ଟ ଏଜେନ୍ସି ଦ୍ୱାରା